କେମିତି ସେ ସବୁ ଭଲ ରଖିବେ ତ ଆପଣମାନେ ସବୁବେଳେ ମୋ ଫ୍ରେଶର ଆଇ ମିନ୍ ବିଏଡ଼ର ଫ୍ରେଶର ନହେଲେ ବୋଟନୀର ଫ୍ରେଶର ଦେଖିଥିବେ ଚାଲନ୍ତୁ ଆଜି ଦେଖିବା ଆମେ କମର୍ସର ଫ୍ରେଶର ତ ମୁଁ ତ ସୁଟ୍ କରିପାରିବିନି ବିକଜ୍ ମୁଁ ତ କମର୍ସ ପିଲା ନୁହଁ ତ ମୁଁ ସେଇଠି ଯାଇକି ସୁଟ୍ କରିବି ତ ମୋ ରୁମ୍ମେଟ୍ ସୁଟ୍ କରିକି ଆଣିବ ଆଉ ମୁଁ ସେସବୁ ଆପଣମାନଙ୍କୁ ଦେଖାଇବି ତ ଚାଲନ୍ତୁ ଦେଖିବା Shut up.